ପ୍ରଥମ କଥା ହେଉଛି ରୁଷିଆ ଅଲରେଡ଼ି ଯୁଦ୍ଧର ଶଙ୍ଖ ବଜେଇ ସାରିଛି, ୟୁକ୍ରେନ୍ ତାକୁ ରେସ୍ପଣ୍ଡ କରୁଛି ବର୍ତ୍ତମାନ, ଆମେ ଯାହା ପାଖରେ ଯାହା ଖବର ଆସିଛି। ରୁଷିଆ କିନ୍ତୁ କେମିତି ତାକୁ ପ୍ରେଜେଣ୍ଟ କରୁଛି ସେ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁ ମେଜର ଇସ୍ୟୁ ରହିଛି ଯେ ୟୁକ୍ରେନ୍ ଯଦି ନେଟୋ ଜଏନ୍ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେବ ଏବଂ ଡିମିଲିଟରାଇଜ୍ କରିବ, ତା ଶବ୍ଦର ଅର୍ଥ ହେଲା ଯେ ବିଦେଶୀ ଶକ୍ତିମାନଙ୍କଠୁ ଆସିଥିବା ଅସ୍ତ୍ରଶସ୍ତ୍ର ତାଙ୍କୁ ଫେରାଇଦେବ, ତାହେଲେ ନିଶ୍ଚିତ ଭାବରେ ରଷିଆ ଯୁଦ୍ଧ ଅଟକେଇବ ଏବଂ ଡିସ୍କସନ୍ ଟେବୁଲ୍କୁ ମଧ୍ୟ ଆସିବ। ତେଣୁ ଇଏ ଯେଉଁ ରଷିଆର କଣ୍ଡିସନ୍ ଅଛି, ଏ କଣ୍ଡିସନ୍କୁ ୟୁକ୍ରେନ୍ ଯେପର୍ଯ୍ୟନ୍ତ ନ ମାନିଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ବୋଲି ଆମେ ଯାହା ପୁଟିନ୍ଙ୍କର ଅଣ୍ଡରଷ୍ଟାଣ୍ଡିଂ ସେୟା ସେଇଭଳି ସେ ଯୁଦ୍ଧ କରିବେ। ଏକ ଦୁଇ ନମ୍ବର ହେଉଛି ଭାରତ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କଥା ହେଇଛନ୍ତି ରାଷ୍ଟ୍ରପତି ପୁଟିନ୍ଙ୍କ ସହିତ, ପୁଟିନ୍ଙ୍କୁ ବୁଝେଇଛନ୍ତି ବା କଥା ହେଇଛନ୍ତି ଯେ ଭାରତ ଯଦି କିଛି ରୋଲ୍ ପ୍ଲେ କରିପାରିବ ଦୁଇ ଦେଶ ରାଷ୍ଟ୍ରମାନଙ୍କ ମଧ୍ୟରେ, ନିଶ୍ଚିତ ଭାବରେ ଭାରତ ସେଥିପ୍ରତି ଆଗ୍ରହୀ ଅଛି ଏବଂ ସେ ପୁଟିନ୍ଙ୍କର ଅଭିମତ ନେବାକୁ ଚେଷ୍ଟା କରିଛନ୍ତି। ପୁଟିନ୍ ନିଶ୍ଚିତ ଭାବରେ ତାଙ୍କୁ ଏକ୍ସପ୍ଲେନ୍ କରିଥିଲେ ଯେ ଡିମାଣ୍ଡ କ'ଣ ବର୍ତ୍ତମାନ ଅଛି ୟୁକ୍ରେନ୍ ଉପରେ ଆଉ କାହିଁକି ସେ ଇଣ୍ଟରଫିୟର୍ କରିଛନ୍ତି। ତେଣୁ ଏକ ପ୍ରକାର ଦୁଇ ରାଷ୍ଟ୍ରନେତା କଥାବାର୍ତ୍ତା ହେଇକି ବୁଝିଛନ୍ତି, ଆଉ ଖାସ କରିକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀମାନଙ୍କ ବିଷୟରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଜଣାଇବା ସହିତ ରଷିଆର ରାଷ୍ଟ୍ରପତି ମଧ୍ୟ ଜଣାଇଛନ୍ତି ଯେ ଆମର ବହୁତ ଲୋକ ଅଛନ୍ତି ୟୁକ୍ରେନ୍ରେ ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଏବଂ ଛାତ୍ରଛାତ୍ରୀ, ତାଙ୍କୁ ଯେଭଳି କିଭଳି ଭାବରେ ଆମେ ସେଠୁ ସୁରେଶ ପ୍ରତ୍ୟାବର୍ତ୍ତନ କରିବୁ ସୁରକ୍ଷିତ ଭାବରେ, ସେ ଉପରେ ମଧ୍ୟ ସେ କଥାବାର୍ତ୍ତା ହେଇଛନ୍ତି ବୋଲି ଖବର ଜଣାପଡ଼ୁଛି। ତେଣୁ ରଷିଆ ୟୁକ୍ରେନ୍ ଆମେରିକା ତିନୋଟି ମିତ୍ର ରାଷ୍ଟ୍ର, ତେଣୁ ଆଙ୍କ ଭିତରେ କୌଣସି ସାଇଡ୍ ଭାରତ ନ ନେଇ ବର୍ତ୍ତମାନ ଏକ ପ୍ରକାର ୱେଟ୍ ଆଣ୍ଡ ୱାଚ୍ କରୁଛି, ନ୍ୟୁଟ୍ରାଲ ପୋଜିସନ୍ ରଖିଛି ଏବଂ ଅପରେସନ୍ କରିସାରିଲାଣି ଯେ ଆମେ ଯଦି କିଛି ସହଯୋଗ କରିପାରିବୁ ଆମେ ପ୍ରସ୍ତୁତ ଅଛୁ।